ଦର୍ଶକ ବନ୍ଧୁ, ଆପଣ କେବେ ଏମିତି ମନ୍ଦିର ବିଷୟରେ ଶୁଣିଛନ୍ତି ଯେଉଁଟା ମାଟିରେ ନୁହେଁ ପବନରେ ଉଡ଼େ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଯେବେ ବି ଶିବରାତ୍ରି ଆସିଥାଏ ତେବେ ଏହି ମନ୍ଦିର ଆପେ ଆପେ 2 ଇଞ୍ଚ ଉପରକୁ ଉଠିଥାଏ। ଆଉ ଏହି ଦୃଶ୍ୟ ଦେଖି ଲୋକେ ଚକିତ ହୋଇଯାଆନ୍ତି। ଏହି ମନ୍ଦିର ବିଷୟରେ ଆମ ଭାରତର ଲୋକମାନେ ବହୁତ କମ୍ ଜାଣିଛନ୍ତି। ଆଉ ଯେଉଁମାନେ ମଧ୍ୟ ଏହି ମନ୍ଦିରକୁ ଦେଖିଛନ୍ତି ତାଙ୍କର ଚେତା ହଜିଯାଇଛି। କିନ୍ତୁ ଏହି ମନ୍ଦିର ଅଛି କେଉଁଠି? ଆଉ ଏହି ମନ୍ଦିର କାହିଁକି ପବନରେ ଉଡ଼େ? ଏହାର ରହସ୍ୟ କ'ଣ ରହିଛି? ତ ଦର୍ଶକ ବନ୍ଧୁ, ଆପଣ ଯଦି ମହାଦେବଙ୍କ ଭକ୍ତ ତାହେଲେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଏହି ସବୁ କଥା ଜାଣିବା ପାଇଁ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟେକ୍ସଟାଇଲ ନାମରେ ବିଖ୍ୟାତ ବିଲିବାଡ଼ା ଠାରୁ 10 କିଲୋମିଟର ଦୂରରେ ପୂର୍ବ ନାମ ଜାଗାରେ ଏମିତି ଗୋଟେ ମହାଦେବଙ୍କ ଚମତ୍କାରୀ ମନ୍ଦିର ଅଛି ଯେଉଁଟା ପବନରେ ଝୁଲିକି ରହିଥାଏ। ଏହି ମନ୍ଦିରର ମୂର୍ତ୍ତି ଯେଉଁ ପଥର ଉପରେ ଅଛି ସେ ପଥର ମାଟିରେ ନୁହେଁ ପବନରେ ଉଡ଼ୁଛି। ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ପଥରକୁ ଦେଖନ୍ତି ଆଉ ଚକିତ ହୋଇଯାଆନ୍ତି। ଆଉ ଭାବିଥାନ୍ତି ଏହି ପଥରର ଆଧାର ଦେଖାଯାଉନାହିଁ କାହିଁକି। ଏହି ମନ୍ଦିରକୁ ରାଜା ମହାରାଜା ଦିନଠାରୁ ସ୍ଥାପିତ କରାଯାଇଛି। ଏହି ମନ୍ଦିରର ମୁଖ୍ୟ ବିଶେଷତା ହେଲା ଏହି ମନ୍ଦିରର ମୂର୍ତ୍ତି ପଥର ଶିଲା ଉପରେ ଝୁଲିକି ଅଛି। ମନ୍ଦିରର ପୂଜକମାନେ କହନ୍ତି ଯେ ଯେଉଁ ବି ଭକ୍ତ ନିଜ ମନସ୍କାମନା ନେଇ ଆସେ ତାହାର ମନସ୍କାମନା ମହାଦେବ ନିଶ୍ଚୟ ପୂରା କରନ୍ତି। ଏହି ମନ୍ଦିରରେ ମୋର କୁଣ୍ଡ ନାମରେ ଗୋଟିଏ କୁଣ୍ଡ ଅଛି। ଆଉ କୁଣ୍ଡରେ ମୟୂରର ଆକୃତି ଅଛି। ଆଉ ସେ କୁଣ୍ଡ 12 ମାସ ସବୁବେଳେ ପାଣିରେ ଭରି ରହିଥାଏ। ମନ୍ଦିରର ପାହାଡ଼ ଉପରେ ଗୁମ୍ଫା ମଧ୍ୟ ଅଛି। ଆଉ ସେ ଗୁମ୍ଫା 500 ମିଟର ଲମ୍ବ ଅଛି। ଗୁମ୍ଫା ଭିତରେ ଆଗକାଳରେ ବାଘ ରହୁଥିଲା। ଆଉ ତାର ଚିତ୍କାରରେ ସବୁ ଲୋକଙ୍କ ଧ୍ୟାନ ନିଜ ଆଡ଼କୁ ଟାଣି ଆଣୁଥିଲା। ଏହି ମନ୍ଦିର ନାଗ ସମ୍ପ୍ରଦାୟର। ଆଉ ନାଗ ସମ୍ପ୍ରଦାୟର ବ୍ୟକ୍ତିମାନେ ହିଁ ଏହାର ପୂଜା ଅର୍ଚ୍ଚନା କରନ୍ତି। ମନ୍ଦିରର ସେବକମାନେ କହନ୍ତି ଏହି ଜାଗାରେ ଋଷିମୁନିମାନେ ତପ କରୁଥିଲେ। ଆଉ ତାଙ୍କର ତପ ଦ୍ୱାରା ଏହି ପଥର ପବନରେ ଝୁଲିକି ରହିଅଛି। ଏହି ଜାଗାରେ ଆଗକାଳରେ ମୁନିନାଥ ମହାରାଜ ରହୁଥିଲେ। ଆଉ ତାଙ୍କ ତପ ବଳରେ ଏହି ପଥରର ଗୋଟେ କୋଣ ପଛ ଆଡ଼କୁ ଲାଗି ରହିଛି। ବାକି ପୁରା ପଥର ହାବାରେ ଝୁଲିକି ଅଛି। ଆଉ ସେ ପଥର ଉପରେ ବିରାଜମାନ ଅଛନ୍ତି ଅଧରଶିଲା ମହାଦେବ। ଶିବରାତ୍ରି ଦିନରେ ଏହି ପଥର 2 ଆଙ୍ଗୁଲି ଉପରକୁ ଉଠିଥାଏ। ଶ୍ରାବଣ ମାସର ହରିଆଲି ଅମାବାସ୍ୟାକୁ ଏହିଠାରେ 5 ଦିନର ମେଳା ଲାଗିଥାଏ। ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହିଠାରେ ଜମା ହୋଇଥାନ୍ତି। ଏହି ପାହାଡ଼ର ପୁରା ଶୀର୍ଷରେ ଭୈରବ ମନ୍ଦିର ଅଛି। ଆଉ ଭୈରବ ମନ୍ଦିର ଯିବାକୁ ହେଲେ ସାବଧାନ ସହିତ ପାହାଡ଼ର ଶୀର୍ଷକୁ ଚଢ଼ିବାକୁ ହୁଏ। ମାନ୍ୟତା ଅନୁସାରେ ମୋର କୁଣ୍ଡରେ ସ୍ନାନ କଲେ ଶରୀରରେ ଥିବା ଚର୍ମରୋଗ ଦୂର ହୋଇଥାଏ। ମୋର କୁଣ୍ଡ ପାଖରେ ଗୋଟେ ବହୁତ ବଡ଼ ଜାଗା ଅଛି ଯେଉଁଠାରେ ସବୁ ଲୋକେ ପିକନିକ୍ ପାଇଁ ଆସିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।